ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଯଥାମାନ୍ୟ ପ୍ରଦାନ କରୁଛି ସମସ୍ତଙ୍କୁ। ଆମେ ସମସ୍ତେ ଏ ସଂସାରରେ ବଞ୍ଚୁଥିଲା ବେଳେ ଖାଦ୍ୟ ତ ଆମର ଜୀବନ ବଞ୍ଚିବା ପାଇଁ ଗୋଟିଏ ମୁଖ୍ୟ ମାଧ୍ୟମ, କିନ୍ତୁ ଖାଦ୍ୟ ଗ୍ରହଣ କରିବା ସମୟରେ ବିଭିନ୍ନ ପ୍ରଣାଳୀରେ ବିଭିନ୍ନ ପ୍ରକ୍ରିୟାରେ ଉପବାସର କଥା କୁହାଯାଇଛି। କେଉଁଠି କୁହାଯାଇଛି 15 ଦିନରେ ଥରେ ଉପବାସ କରିବ, କେଉଁଠି ବିଭିନ୍ନ ବ୍ରତ ଓଷା ଏସବୁ ଖଞ୍ଜି ଦିଆଯାଇଛି, ଆଉ ତାକୁ ଗ୍ରହଣ କଲାବେଳେ ମଧ୍ୟ ଆମେ କେତେବେଳେ ଫଳ ଆହାର କରିଛେ, କେତେବେଳେ ଜଳ ଆହାର କରୁଛେ, କେତେବେଳେ ନିର୍ଜଳ ଉପବାସ କରୁଛେ। ମୁଁ ଆଜି ସେ ଉପବାସ ଶବ୍ଦଟିକୁ ଧରିକି ଆସିଛି ସାଥିରେ। ଉପବାସ ସଂସାରକୁ ଆଇଛେ ଖାଇବା ପିଇବା ବଞ୍ଚିବା ଆନନ୍ଦ କରିବା। ଉପବାସ ଗୋଟାଏ କ'ଣ, ଉପବାସ ଆମ ପାଇଁ କେତେ ଗ୍ରହଣୀୟ, ଏହାକୁ ନେଇ ଯଦି ଆମେ ଆଲୋଚନାକୁ ପ୍ରସ୍ତୁତ କରିବା, ତାହେଲେ ଆସନ୍ତୁ ଆମେ ସ୍ୱାଗତ କରିବା ଜଣେ ସୁଆଲୋଚିକା ଆମମାନଙ୍କ ଗହଣରେ ଅଛନ୍ତି, ଯିଏ ଡକ୍ଟର ଚିଦାତ୍ମିକା ଖଟୁଆ ଆମକୁ ଏଇ ଭାବଧାରାକୁ ବାଣ୍ଟିବେ। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ବେଦବାଚସ୍ପତି ତର୍କ ଶିରୋମଣି ଏବଂ ଆଧ୍ୟାତ୍ମିକ ସଂସ୍କୃତିର ସଂସ୍କାରର ସୁନ୍ଦର ବାର୍ତ୍ତାବହ ପ୍ରଚାରକ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ସାରଳା ପୁତ୍ରୀ, ଅର୍ଥାତ୍ କଥା କହିବାରେ ବହୁ ପାଠରେ ଯାହାର ଭାବଗତ ଭାବରେ ଧୁରନ୍ଧରପଣିଆ ଅଛି, ପ୍ରଜ୍ଞା ପ୍ରିୟଦର୍ଶିନୀ ରାଉତ, ସୁସ୍ୱାଗତମ। ସମସ୍ତଙ୍କୁ ନେଇ ଆମେ ଆଲୋଚନା ପ୍ରସ୍ତୁତ କରୁଛୁ, ଆପଣଙ୍କୁ ବି ସ୍ୱାଗତ କରୁଛୁ। ପ୍ରଥମେ ଚିଦାତ୍ମିକା ମ୍ୟାଡ଼ାମ ଆପଣ କୁହନ୍ତୁ, ଉପବାସ କେତେ ଗ୍ରହଣୀୟ? ସାଇଣ୍ଟିଫିକାଲି ଯଦି ଧରାଯାଏ, ମଝିରେ ମଝିରେ ଆମର ଯେମିତି କୁହନ୍ତି ଗୋଟେ କଳକାରଖାନା ଅଛି, ତାକୁ ମଝିରେ ମଝିରେ ରେଷ୍ଟ ଦେବା ଦରକାର, ସେମିତି ଆମର ଶରୀର ମଧ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଅଛି, ଭିତରେ ପାଚନ କ୍ରିୟା ଅଛି, ତ ମଝିରେ ମଝିରେ ଉପବାସ କରିବା ଉଚିତ। ଉଚିତ ଅଛି, ଆପଣ କ'ଣ କହିବେ? ଆମ ସନାତନ ସଂସ୍କୃତିରେ ଆଧ୍ୟାତ୍ମିକ ମାର୍ଗକୁ ପ୍ରଶସ୍ତ କରିବା ପାଇଁ ହେଲେ, ଶାନ୍ତି ଏବଂ ସୁଖମୟ ଜୀବନ ଯାପନ କରିବା ପାଇଁ ହେଲେ ଉପାସନା ହେଉଛି ଗୋଟିଏ ସର୍ବପ୍ରଥମ ସର୍ବମୁଖ୍ୟ ସର୍ବଶ୍ରେଷ୍ଠ ସୋପାନ, ଯାହାର ମାଧ୍ୟମ ଦେଇ ଆମେ ସୁସ୍ଥ ନିରାମୟ ଶାନ୍ତକାନ୍ତ ଜୀବନ ଏବଂ ଈଶ୍ୱର ଉପାସନା କରି ଶାନ୍ତିମୟ ଜୀବନ ଯାପନ କରିପାରିବା। ଆପଣ କହୁଛନ୍ତି ଉପବାସ ଗ୍ରହଣ ଉଚିତ ନା ଉଚିତ ନୁହେଁ? ଉପବାସ ଏକଦମ କରଣୀୟ ଏବଂ ଆମ ସଂସ୍କୃତିର ମୁଖ୍ୟ ଅଙ୍ଗ ହେଲା ଉପାସନା। ଠିକ ଅଛି, ପ୍ରଜ୍ଞା ମ୍ୟାଡାମ କ'ଣ କହିବେ? ଉପବାସ ଆଦୌ କରଣୀୟ ନୁହେଁ, କାହିଁକି ନା ଉପ କହିଲେ ନିକଟରେ, ନିକଟରେ ବାସ କରିବା ବା ଭଗବାନଙ୍କ ପାଖାପାଖି ରହିବା, ତାହା ହେଉଛି ଆମମାନଙ୍କର ସତ୍ ଚିନ୍ତନ ଏବଂ ସତ୍ କର୍ମ। ଏଥିପାଇଁ ଶରୀରକୁ କଷ୍ଟ ଦେଇ ରୋଗ କିଣିବା ଆଦୌ ଉପବାସ ନୁହେଁ। ଉପବାସ ନୁହେଁ, ଆପଣ ଏଇ କଥାକୁ ଗ୍ରହଣ କରିବେ ନାହିଁ? କାରଣ ଦେଖନ୍ତୁ, କଥା ହେଉଛି ଯେମିତି କୁହନ୍ତି ଆଜି ଯେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ କି ନ୍ୟୁଟ୍ରିସନିଷ୍ଟ ପାଖକୁ ଯାଆନ୍ତୁ, ଯେଉଁ ଆମର ଯେଉଁ ଖାଇବାର ପ୍ରକ୍ରିୟା, ମନେକର ଆପଣ ଏକା ସାଙ୍ଗରେ ଏତେ ଖାଇଦେଉଛନ୍ତି, ପୁଣି କେତେ ସମୟ ରହିଯାଉଛନ୍ତି, ଗ୍ୟାପ୍ ଦେଇଦେଉଛନ୍ତି, ପୁଣି ଖାଉଛନ୍ତି, ତ ଏଇଟା ହେବା କଥା ନୁହେଁ। ଯଦି ଉପବାସ କରୁଛନ୍ତି ଗୋଟେ, ମାନେ କହନ୍ତି 15 ଦିନକୁ ଥରେ କର କି ସପ୍ତାହକୁ ଥରେ କର, ଆଉ ଫ୍ରିକ୍ୱେଣ୍ଟ ଖାଅ। ଫ୍ରିକ୍ୱେଣ୍ଟ ଖାଇବାଟା ବି ଆଜିକାଲି ଯେଉଁ କହୁଛନ୍ତି ବହୁତ ଆମକୁ ରୋଗ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ସବୁଯାକ ଏଇ ଖାଦ୍ୟ ଜନିତ ରିଲେଟେଡ଼ ହେଉଛି ସବୁ ରୋଗ। ଆଉ ଗୋଟେ ହେଉଛି ଷ୍ଟ୍ରେସ୍। ତ ଏବେ କ'ଣ କରାଯାଉଛି ସାଇଣ୍ଟିଫିକାଲି ମଧ୍ୟ ଯଦି ଆପଣ ଡକ୍ଟର୍ସମାନଙ୍କୁ କହିବେ, ଆମର ଯେମିତି କହିଲେ ଶରୀରକୁ ଗୋଟେ ଦିନ ଆମେ ଗୋଟେ ରେଷ୍ଟ ଦେଉଛେ, ଯେଉଁଟାକି ଉପବାସ ଦ୍ୱାରା ଦେଉଛେ, କିନ୍ତୁ ସବୁଥର ଗୋଟେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଯଦି ଆପଣଙ୍କ ଦେହ ଖରାପ ଅଛି, ଦେହକୁ ଯେଉଁଟା ମ୍ୟାଡ଼ାମ୍ କହିଲେ କଷ୍ଟ ଦେଇକି, ଏଠି କଷ୍ଟ କଥା କୁହାଯାଉ ନାହିଁ, ଏଠି କୁହାଯାଉଛି ଆପଣ ଶରୀରକୁ ଗୋଟେ ରେଷ୍ଟ ଦେଉଛନ୍ତି ଦିନେ ପୁରା ପାଣି ଚର୍ଚ୍ଚା ଦିନେ ଦିନେ କ'ଣ ହୁଏ ପାଳନ କରିବା ଉଚିତ ଉଚିତ ମୁଁ କହୁଥିଲି ଯେ ମୋର କଥାର ଆଉ ଟିକେ ଭଙ୍ଗୀ ଭିନ୍ନ ଥିଲା। ଆଚ୍ଛା, ଉପବାସ ବୋଲି ବୋଇଲେ ଭଗବାନଙ୍କର ନିକଟବର୍ତ୍ତୀ ହବା, ଅର୍ଥାତ୍ ଈଶ୍ୱରଙ୍କର ପାର୍ଶ୍ୱବର୍ତ୍ତୀ ହବା ବା ଈଶ୍ୱରଙ୍କର ନିକଟତର ହବାର ଯେଉଁ କୌଶଳ, ତାହା ହେଲା ଉପବାସ। ଉପବାସ ଆଉ ଗୋଟିଏ କଥା, ଆମର ଶାସ୍ତ୍ରରେ ଅଛି ଯେ ରବିନ୍ଦୁରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ କନ୍ୟା ପ୍ରଦାନେ ଦ୍ୱିଜଦାନ ଭୁଙ୍କ୍ତେ ଯଶ୍ୟନ୍ନଗର ଭଙ୍ଗନରକଂ ପ୍ରୟାତି। ଏଇ ଏଇ ଦିନମାନଙ୍କରେ ଅନ୍ନ ଭୋଜନ କରିବ ନାହିଁ, ମାସକରେ ଏକାଦଶୀ ଯେଉଁ ଦିନ ହବ ସେଇ ଦିନ ତମେ
ନିଜର ଉଦରକୁ ଲଘୁ ଖାଦ୍ୟ ଦେବ। କ'ଣ କ'ଣ ଦେବ ଉପବାସ ଦିନ? ଦୈନନ୍ଦିନ ଯେଉଁ ଖାଦ୍ୟ ତୁମେ ଖାଉଛ ସେ ଖାଦ୍ୟର ପରିବର୍ତ୍ତନ କରି କ'ଣ ଖାଇବ ନା ବ୍ରତ ଏଇ ଉପବାସକୁ ଏଇ ଏଇ ଜିନିଷ ଗୁଡ଼ାକ ଖାଇଲେ ବିନାଶ କରନ୍ତି ନାହିଁ, ତାର ଘାତକ ନୁହନ୍ତି ଏମାନେ। କିଏ କିଏ? ଆପହ ଜଳପାନ କରିବ, ମୂଳମ୍ କିଛି ମୂଳ ଜିନିଷ ଖାଇବ, ଫଳମ୍ କିଛି ଫଳ ଖାଇବ, ପୟଃ କ୍ଷୀର ଟିକେ ପିଇବ, ହବିହି ଘିଅ ଖାଇବ, ଗୁରର ବଚନ ଗୁରୁ କହିବେ ଯେ ଏଇ ଜିନିଷ ଖାଅ, ଔଷଧ ଉପବାସ ଦିନ ଔଷଧ ସେବନ କରିବ। ଏମାନେ ବ୍ରତନାଶକ ନୁହନ୍ତି। ତେବେ ଉପବାସ ବୋଇଲେ କ'ଣ ନା ଉପବାସ ବୋଇଲେ ଦୈନନ୍ଦିନ ଯେଉଁ ଖାଦ୍ୟ ଆମେ ଖାଉଛେ ତାର ପରିବର୍ତ୍ତନ କରି କିଛି ଲଘୁ ଖାଦ୍ୟ ଖାଇବା ଏବଂ ସାରା ଦିନ ଆଧ୍ୟାତ୍ମିକ ଚିନ୍ତାଧାରାରେ ଭଗବତ ଚିନ୍ତାଧାରାରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଯେଉଁ କୌଶଳ ଗୁଡ଼ିକ ଶାସ୍ତ୍ରରେ ଉଲ୍ଲେଖ କରାହେଇଛି ତାକୁ ଅବଲମ୍ବନ କରିବା। ଆପଣଙ୍କ କଥାକୁ ମୁଁ ବୁଝିଲି କିନ୍ତୁ ମୋ ମୁଣ୍ଡଟି ଗୋଳମାଳ ଆସିଲାଣି। କଥାଟା ହେଲା ଆପଣ କହୁଛନ୍ତି ଯେ ଲଘୁ ଖାଦ୍ୟ ଖାଇବା କିନ୍ତୁ କ୍ଷୀର ପିଇବା ଘିଅ ପିଇବା ଆକୁ ଡାକ୍ତର ପାଖକୁ ଯାଇ ଯଦି କହିବା ଯେ ଇଏ ସବୁ ଲଘୁ ଖାଦ୍ୟ କାହିଁ ଆକୁ ସହଜରେ ଗ୍ରହଣ ଆଉ ମୂଳଯୁକ୍ତ ଖାଦ୍ୟ ଆଳୁ କନ୍ଦମୂଳ ଦେଶୀ ଆଳୁ ଇଏ ତ ବର୍ତ୍ତମାନ ସବୁ ବାରଣ ହେଲାଣି ବଜାରରେ ଉଚ୍ଚ ଦାମ ଆକୁ କେହି ସହଜରେ ଆଉ ଗ୍ରହଣ କରିବାକୁ ରାଜି ଆପଣ କ'ଣ କହିବେ? ଉପବାସ କହିଲେ ଭଗବତ ଗୀତା କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟାସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଭବଦସ୍ୟ ଯୋଗ ଭବତୀ ଦୁଃଖ। ତେଣୁ ଗୋଟିଏ ଦିନ ଆମେ ମାଂସ ଭାତ ପୁଳେ ଖାଇବା ଆଉ ଗୋଟେ ଦିନ ସମ୍ପୂର୍ଣ୍ଣ ଉପବାସ ରହିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଶାରୀରିକ ପ୍ରକ୍ରିୟା ଚାଲେ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଶରୀର ପାଇଁ ଖାଦ୍ୟ ଆବଶ୍ୟକ। ଉପବାସ ଆଦୌ କରଣୀୟ ନୁହେଁ, କିନ୍ତୁ ମିତ ଆହାର ଆବଶ୍ୟକ, ହିତ ଆହାର ଆବଶ୍ୟକ। ଯାହା ଆମ ଶରୀର ପାଇଁ ହିତ ଆମେ ତାକୁ ଗ୍ରହଣ କରିବା, ଆବଶ୍ୟକୀୟ ମାତ୍ରାରେ ଗ୍ରହଣ କରିବା। ଆଜି ପୁଳେ ଖାଲି କାଲି ଖାଇଦେବା, ଆଜି କାଲି ଉପବାସ ରହିଯିବା, ଏଇଟା ଆଦୌ କରଣୀୟ ନୁହେଁ। ମ୍ୟାଡ଼ାମ୍ ଏଇ ଯେଉଁ କଥା ଶୁଣିଲା ପରେ ଗୋଟେ କଥା ଆସିଲା, ଉପବାସର କିଛି ଏଜ୍ ଲିମିଟ୍ ଅଛି କି? ଏଇ ଏଜ୍ର ପିଲା ଉପବାସ କରିବା ଉଚିତ, ଏଇ ଏଜ୍ର କରିବା ଉଚିତ ନୁହେଁ, ଏମିତି ସବୁ ଅଛି? ତା ପୂର୍ବରୁ ପଣ୍ଡିତଜୀଙ୍କ କଥା କହିବି। ହଁ, ଖାଲି କ'ଣ ଉପବାସ କରିଦେଲେ ଆମେ ଭଗବାନଙ୍କର ଶରଣ ତୃପ୍ତି ହେଇଯିବା? ଏ କ୍ୱେଶ୍ଚିନ୍ ମୁଁ ପଚାରୁଛି ପଣ୍ଡିତଜୀକୁ, ନୋ, ମୁଁ ଏଥିରେ ଏଗ୍ରି ନୁହେଁ। କାହିଁକି କଥା ହେଉଛି ଭଗବାନଙ୍କୁ ଯେଉଁ କୁହନ୍ତି ଯିଏ ସବୁବେଳେ ବସି ଘଣ୍ଟି ପିଟିକି କରୁଛି ସିଏ କ'ଣ ଭଗବାନଙ୍କୁ ଖାଲି ମାନୁଛନ୍ତି, ଅଲଗା ଲୋକ ମାନୁନାହାନ୍ତି? ଆମେ ଯେମିତି କର୍ମଠ ଜୀବନରେ ବହୁତ କିଛି କାର୍ଯ୍ୟ କରୁଛୁ, ପ୍ରତି ମୁହୂର୍ତ୍ତ ଆମେ କହୁଛେ ଭଗବାନ ଆମକୁ ରକ୍ଷା କରନ୍ତି, ଭଗବାନ ଏଇ କାର୍ଯ୍ୟଟି ଆମର ଠିକ୍ରେ ହଉ, ଭଗବାନ ଏଇ ଜିନିଷ ଆମ ଦ୍ୱାରା କିଛି ଭୁଲ କାର୍ଯ୍ୟ ନ ହଉ। ତ ପ୍ରତି ମୁହୂର୍ତ୍ତରେ ପ୍ରତିଟା କର୍ମରେ ଆମେ କରୁଛେ, କିନ୍ତୁ ନୁହେଁ ଯେ ଖାଲି ଉପବାସ ରହିଗଲେ ଆମେ ଭଗବାନଙ୍କର ପାର୍ଶ୍ୱ ହେଇଯିବା, ମୁଁ ସେଥିରେ ବିଲିଭ୍ କରେନି। ଦ୍ୱିତୀୟ କଥା, ହଁ, ଏଇଟା ଗୋଟେ ଦିଗ କାହିଁକି କୁହନ୍ତି, କାରଣ ଗୋଟେ ଆପଣ ଗୋଟେ ପ୍ରାପ୍ତି ଦିଗରୁ ଟିକେ ଫେରି ଆସିବା, ଆମେ ଉପବାସ ଆଡକୁ ଆସିବା, କାରଣ ଉପବାସ ଯେତେବେଳେ କରୁଛେ ଆମେ ସାଧାରଣତଃ ଏଇ ବ୍ରତ ଓଷା ତିଥି ଏସବୁ ଦେଖିକି ତ ଉପବାସ କରନ୍ତି, ଆମ ଚଳଣି ତ ଏହା କରା ହଉଛି। ଆମର ବାର ମାସରେ ବାର ତେର ପର୍ବ ରହୁଛି, ପୁଣି ପର୍ବପର୍ବାଣୀରେ ଉପବାସ କଥା କୁହାଯାଇଛି। ପ୍ରତି ଦେଖନ୍ତୁ ପ୍ରତି ସିଜନାଲ ଫୁଡ୍ ଯେଉଁ କହନ୍ତି, ଆମ୍ବ ଦିନରେ ଆମ୍ବ ଖାଇବ, ଲିଚୁ ଦିନରେ ଲିଚୁ ଖାଇବ, କି କୋଉ କୋଉ ସବୁବେଳେ ତ ସବୁ ଜିନିଷ ମିଳେନି। ମ୍ୟାଡ଼ାମ ଆପଣ ଜଣେ ନାରୀ, ମୁଁ ମୋର ଘର କଥାରୁ କହୁଛି, ଦୁଃଖ ଲାଗେ ସ୍ତ୍ରୀଟି ଉପବାସ କରିଥିବ କିନ୍ତୁ ସିଏ ଗୁଡ଼ିଏ ପିଠା ପଣା ଆଉ ଅନ୍ୟାନ୍ୟ ସବୁ ତରକାରୀ ପତ୍ର ତିଆରି କରିବ ଏବଂ ଆମେ ତାକୁ ଖାଇବୁ, ଖାଇଲେ ଆରେ ତମେ କିଛି ଖାଅ ଉତ୍ତର ମିଳିବ, ଆଜି ପୁରା ଅମୁକ ତିଥି କି ଅମୁକ ବାର ଆଜି ମୋର ଉପବାସ। ଏଇ ଯେଉଁ କଥା, ଆରେ ଏଇ ପିଠାପଣା କାହିଁ ହେଲା ନା, ଏ ପୁରା ଉତ୍ସବର ଦିନ, ମାନେ ଉତ୍ସବର ଦିନରେ ଅନ୍ୟମାନେ କେହି କେହି ସେଲିବ୍ରେଟ୍ କରିବେ, କେହି କେହି ଭଲ ଭଲ ଖାଦ୍ୟ ଖାଇବେ, ପକୱାନ ଖାଇବେ, ଆଉ କେହି କେହି ସମ୍ପୂର୍ଣ୍ଣ ନିର୍ଜଳା ଉପବାସ କରିବେ, ଇଏ ଗୋଟେ ପ୍ରକାର କଥା ହେଇଗଲା। ଆଉ ମୁଁ ଭଲ ପ୍ରଶ୍ନଟେ ପଚାରିଥିଲି ଆପଣଙ୍କୁ, ପଣ୍ଡିତଜୀଙ୍କୁ ବି ସମସ୍ତଙ୍କୁ, ଯେ କିଛି ଏଜ୍ ଲିମିଟ୍ ଅଛି କି, କିଛି ବୟସର ଗୋଟେ ଭାବ ଅଛି କି ଆଧେରେ? ଯଦି ଆପଣ ଯେମିତି କହିଲେ ଈଶ୍ୱର ଉପାସନା ଦିଗ, ତାହେଲେ ଛୋଟ ପିଲାଟି ବି ଉପବାସ କରିପାରିବା ଉଚିତ ନାହିଁ? ଶିଶୁ, ରୋଗୀ, ବୃଦ୍ଧ ଏମାନଙ୍କୁ ଉପବାସ କରିବା ପାଇଁ ମନା କରାହେଇଛି। ଆଚ୍ଛା, କାହିଁକି ଉପବାସ କରିବା ପାଇଁ ଏମାନଙ୍କୁ ପାଇଁ ମନା କରାହେଇଛି? ଶିଶୁ କୋମଳ ପ୍ରାଣ, ସେ ଭୋକ ସହ୍ୟ କରିପାରିବ ନାହିଁ। ଆଉ ବୃଦ୍ଧ ଏବଂ ରୋଗୀ, ରୋଗୀ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କଥା ଅଛି, ସେ କିଛି ଖାଦ୍ୟ ଗ୍ରହଣ କଲେ ଔଷଧ ସେବନ କରିବ। ଆଉ ବୃଦ୍ଧମାନେ, ବୃଦ୍ଧମାନଙ୍କ ପାଇଁ ମଧ୍ୟ ଖାଦ୍ୟର ଦାୟିତ୍ୱ, କେତେ କରିବ, କେତେ ଖାଦ୍ୟ ଖାଇବ, କ'ଣ କରିବ, ତାଙ୍କ ପାଇଁ ବି ମନା କରାହେଇଛି। ତେଣୁ ଯାହା ଏତତ୍ପୂର୍ବରୁ ଯୁକ୍ତାହାର ବିହାରସ୍ୟ ଯେଉଁ କହୁଥିଲେ ଗୀତାର ଶ୍ଳୋକ, ତାର ଅର୍ଥ ସେଭଳି କରାଯାଏନି, ଗୀତାର ଅର୍ଥ ସେଭଳି ହୁଏ ନାହିଁ। ନା, ଯୁକ୍ତାହାର ବିହାରସ୍ୟ ଶବ୍ଦର ଅର୍ଥ କ'ଣ?
ଯୁତାହାର ବିହାର ଶବ୍ଦର ଅର୍ଥ ନୁହେଁ ଯେ ଉପବାସ କରିବା, ଏହା ନୁହେଁ। ଶୁଣନ୍ତୁ, ମୁଁ କହୁଛି ଉପବାସ ବୋଇଲେ କଣ, ମୁଁ ଯାହା ପୂର୍ବରୁ କହିଛି ଆପଣଙ୍କ କଥାକୁ ମଧ୍ୟ ମୁଁ ଖଣ୍ଡନ କରିବି ଏବେ। ଆପଣ କହିଥିଲେ ଯେ ଘିଅ ଖାଇବ କ୍ଷୀର ଖାଇବ, ଆରେ ଘିଅ ଏବଂ କ୍ଷୀର ଖାଇବାର ଗୋଟେ ଲିମିଟ ଅଛି। ଆପଣ ଗୋଟେ କ୍ଷୀର ଖାଇଲା ବେଳେ ଗୋଟେ ଗ୍ଲାସ କ୍ଷୀର ପିଉଛନ୍ତି, ଘିଅ ଖାଇଲା ବେଳେ ଗୋଟେ ଚାମଚ ଘିଅ ଖାଉଛନ୍ତି, ଆଉ କଣ ଆପଣ ଦୁଇ ଗ୍ଲାସ ଘିଅ ପିଉଛନ୍ତି? ଉପବାସ ଦିନ ଆପଲ ଖାଇପାରିବ, କନ୍ଦମୂଳ ଖାଇପାରିବ। ମୁଁ କନ୍ଦମୂଳ ସିଝେଇକି ଏତିକି ମତେ ଭଲ ଲାଗିଲା ଖାଇଲି, କେମିତି ଜାଣିବି କଣ ମାନୁଆଲ ଅଛି? କୋଉଠି ମାନୁଆଲ ଫିକ୍ସ ହେଇଛି ଉପବାସ ହେଲେ ଏଇଆ ଏଇଆ ଏତିକି ପରିମାଣର ଖାଇବ? ପରିମାଣ କଥା ନାହିଁ, ଠିକ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ଉପବାସ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଉପବାସ ଆପଣ କହୁଥିଲେ ଉପବାସ କରଣୀୟ ନୁହେଁ, ଆପଣ କହୁଛନ୍ତି ଉପାସନାରେ ଉପବାସର ମହାତ୍ମ୍ୟ ଅଛି। ଉପାସନା ଉପବାସ ଉପାସନା ଉପବାସ ଦୁଇଟା ଯାକ ଭିନ୍ନ କଥା। ଉପାସନା ହଉଛି ମାନସିକ ପ୍ରକ୍ରିୟା, ଉପବାସ ହଉଛି ଶାରୀରିକ ପ୍ରକ୍ରିୟା। ତେଣୁ ଶାରୀରିକ ପ୍ରକ୍ରିୟା ସହିତ ମାନସିକ ପ୍ରକ୍ରିୟା କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଉପବାସ ଆଦୌ କରଣୀୟ ନୁହେଁ, କାରଣ ଜଣେ ମାନସିକତାରେ ମଧ୍ୟ ଈଶ୍ୱର ପ୍ରାପ୍ତି ହେଇପାରେ। ଗୋଟେ କଥା ଭୁଲ ବୋଲି ମୁଁ କହିବି, ମାନସିକ ସ୍ଥିତି ଆଉ ଶାରୀରିକ ସ୍ଥିତି ପରସ୍ପର ସହିତ ଯୋଡ଼ା ହେଇଛନ୍ତି। ମନ ଭଲ ରହିଲେ ଶରୀର ଭଲ ରହିବ, ଶରୀର ଭଲ ରହିଲେ ମନ ଭଲ ରହିବ। ଶରୀର ଏବଂ ମନ ବିଷୟରେ ସାଧାରଣତମ ଧାରଣା ନାହିଁ। ନାଇଁ, ନିଶ୍ଚୟ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ ହେ ପାର୍ଥ କୁନ୍ତୀ ପୁତ୍ର, ଏହି ଶରୀର ହଉଛି ମୋର ଗୋଟିଏ ମାତ୍ର ସାଧନାର କ୍ଷେତ୍ର। ତେଣୁ ଶରୀର ଏବଂ ମନ ଆଧ୍ୟାତ୍ମିକ ଜଗତ ଭିତରେ ଯେଉଁ କମ୍ପନ ସୃଷ୍ଟି ହବ, ଶରୀର ଉପରେ ତାର ପ୍ରଭାବ ପଡ଼ିଥାଏ। ଯାହା ହୁଏ ମନ କରୋତି ପାପାନି, ମନ ଲିପ୍ୟତେ ପାତକ, ଇହି ପ୍ରଥମେ କମ୍ପନ ହୁଏ ମନ ଭିତରେ, ତାପରେ ଶରୀରରେ ବା କାର୍ଯ୍ୟରେ ତାହା ପ୍ରତିଫଳିତ ହୁଏ। ଏହା ହେଲା ମନର ଧର୍ମ। ନାଇଁ ଦେଖନ୍ତୁ, ଲେଖା ଅଛି ଉପବାସ କଥା କହୁଛି। ଉପବାସ କରିବାକୁ ହେଲେ ଆମର ଏକଥା ବି ଲେଖା ହେଇଛି ଯେ ରବିନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ କନ୍ୟା ପ୍ରଦାନେ ବିଜଦାନ ମୁକ୍ତେ ଯଶ୍ୟାନ୍ୟ ଗର୍ଭଙ୍ଗ ରକମ ପ୍ରୟାତି ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ଉପରାଗ ଏବଂ ଜୀବନ ଯିବା ସମୟରେ ଯେଉଁ ଦିନ କନ୍ୟା ଦାନ କରିବ ପିତା ସେଦିନ ଉପବାସ ରହୁଛନ୍ତି, ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଉପରାଗ ଦିନ ଲୋକ ଉପବାସ କରୁଛନ୍ତି। ହାଣ୍ଡି ଛାଡ଼ ହଉଛି, ଉପବାସ କରୁଛନ୍ତି, ଖାଦ୍ୟର ପରିବର୍ତ୍ତନ ହଉଛି। ୟାର ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ଅଛି। ଉପବାସ କରିବା ଦ୍ଵାରା ଶରୀରର ବହୁତ କୁଶଳ ହୁଏ। ସୋମବାରେ ଲୋକଟିଏ ଉପବାସ କରୁଛି ଶିବଙ୍କ ଉପବାସ, ମଙ୍ଗଳବାରେ ମଙ୍ଗଳା ଓଷା କଲା, ବୁଧବାରେ ବୁଧେଇ, ଗୁରୁବାରେ ଲକ୍ଷ୍ମୀ ପୂଜା କଲା, ଶୁକ୍ରବାରେ ସନ୍ତୋଷୀ ମା ପୂଜିଲା, ଶନିବାରେ ଆଜ୍ଞା ଶନି ଠାକୁରଙ୍କ ଉପରେ ଯାଇକି ତେଲ ଢାଳିଲା, ରବିବାରେ ସୂର୍ଯ୍ୟନାରାୟଣଙ୍କ ବ୍ରତ, ସାତ ଦିନ ଯାକ ନାନା ପ୍ରକାରର ଓଷା ଲୋକ କରୁଛନ୍ତି, ନାନା ପ୍ରକାର। ଶେଷରେ ଶେଷରେ 45 ବର୍ଷରେ ସାଲାଇନ୍ ଲାଗୁଛି, ସାଲାଇନ୍ ଲାଗୁଛି, ଏମିତି ସ୍ଥିତି ପହଞ୍ଚିଲାଣି। ଲୋକ ଅନେକ ଉପବାସକୁ ଗ୍ରହଣ କରି କରି ଶାରୀରିକ ଦୁର୍ବଳ ହେଇଗଲାଣି। ସେଇଥିପାଇଁ ତ, କାରଣ ଆପଣ ଯଦି କହିବେ କି ନାଇଁ ମୁଁ ପ୍ରତିଦିନ ଉପବାସ, ଏମିତି ଯେମିତି କହିଲେ ଇଏ ପୂଜା ସେ ପୂଜା କରିକି ଉପବାସ କରିବା, ମାନେ ଆମେ ସେଥିରେ ଆମେ ଜାଣିପାରୁନେ, ଇନଡାଇରେକ୍ଟଲି ଆମ ଶରୀରକୁ ଆମେ ନଷ୍ଟ କରୁଛେ। କିନ୍ତୁ ଏମିତି ଜିନିଷ କର, ଯେମିତି କହିଲେ ଉପବାସରେ କୋଉଠି ଲେଖା ହେଇନି ତମେ ଏତିକି ଏତିକି ଖାଦ୍ୟ ଖାଇବ କି ବଣ୍ଟା ହେଇନି, କୁହାଯାଇଛି ଯୋଉ ଖାଦ୍ୟର ଯୋଉ ନବାର ପ୍ରକ୍ରିୟା ଗରିଷ୍ଠ ଲଘୁଷ୍ଠ ଏମିତି ରହୁଛି, ଯେହେତୁ ପରିବର୍ତ୍ତନ ଦରକାର। ତା ବୋଲି ନୁହେଁ ଯେ ତମେ ଏକାଥରେ ଦିନେ ଗରିଷ୍ଠ ଖାଇଦେବ ପୁରା ଇଏ କରିବ, କାରଣ ଆମର ଗୋଟେ ଏଇଟା ହେଉଛି ଶରୀର, ତା ଭିତରେ ଯେମିତି କହିଲି କଳ କବ୍ଜା ଲାଗିଛି, ତାକୁ ଅଏଲିଂ ଦରକାର ହେଉଛି, ତାକୁ ରେଷ୍ଟ ବି ଦରକାର ହେଉଛି। ରାତିରେ କାଇଁ ମନା କରୁଛନ୍ତି ଯେ ବେଶୀ ଗରିଷ୍ଠ ଖାଦ୍ୟ ଖାଅନି, କାରଣ ଆମେ ଶୋଇପଡ଼ୁଛେ, ଶୋଇପଡ଼ୁଛେ ଯେତେବେଳେ ଆମର ଯେଉଁ ଭିତରର ଯେଉଁ ପ୍ରକ୍ରିୟା ସେ ଶୋଇପଡ଼ୁଛି, ସେ କାରଣ ସେଇଥିପାଇଁ ହଜମ ହେଉନି। ତ ଏଇସବୁ ଜିନିଷ ଗୁଡ଼ାକ କାହିଁକି କରାଯାଉଛି, କାରଣ ଗୋଟେ ସିଷ୍ଟମ, ଆମର ବଡି ହେଉଛି ଗୋଟେ ସିଷ୍ଟମ ଫ୍ଲୋ,
ଚାଲିଛି ପୁରା, ତା ଭିତରକୁ ବାହାରୁଛି ପାଣି ଦିନେ ଦିନେ କହୁଛନ୍ତି ଖାଲି ତମେ ପାଣି ପରିକି ପିଇକି ଉପବାସ ରୁହ, କାରଣ ଆମେ ସେଇଟା ଡିଫ୍ଲକ୍ସ କରୁଛେ ପୁରା ଆମ ଦେହରୁ ସବୁ, ସେଇଦିନ ଯାହା ଅଛି ସବୁ ଅଳିଆ ଆବର୍ଜନା ସବୁ ସେଦିନ ପୁରା ଡିଫ୍ଲକ୍ସ ହେଉଛି। ମା ମାନେ ଯେଉଁ ଯାଆନ୍ତି ସବୁ ଭଗବତ ଉପାସନା କରି ପୁରୀ, ସେମାନେ ଏକାଦଶୀରେ ମଧ୍ୟ ମହାପ୍ରସାଦ ଗ୍ରହଣ କରନ୍ତି, କାହିଁକିନା ମହାପ୍ରସାଦକୁ ଅବମାନନା କରାହବ ନାହିଁ, ପାପ ହବ, ଘୋର ପାପ ହବ, ଲୋକ ନରକଗାମୀ ହବ। ଦେଖନ୍ତୁ ଉପବାସ ଦିନ ଗରିଷ୍ଠ ଖାଦ୍ୟ ପରିହାର କରି ଲଘୁ ଖାଦ୍ୟ ଗ୍ରହଣ କରିବ, ତେଣୁ ଲେଖିଛନ୍ତି ଫଳ ମୂଳ। ଆପଣ କହିଲେ ଏତିକି ସାରୁ ଖାଇବ, ଏତିକି କନ୍ଦମୂଳ ଖାଇବ, କିଏ ଏତେ ସାରୁ ଏତେ କନ୍ଦମୂଳ କିଏ ଖାଏନି, କାହାକୁ ଦୁନିଆରେ ଏତେ ସାରୁ ସିଝା ଦେଲେ ସେ ଖାଇଦବନି, ସାରୁ ଭଲ ନ ଲାଗିଲା, କନ୍ଦମୂଳ ଏତେ ହବ ଖାଇଦିଏନି। ଏଇଟା ଯୁକ୍ତି କଥାରେ ମୁଁ କହୁନି, ନାଇଁ ମୁଁ କହୁଛି ଦୁଇ ଲିଟର କ୍ଷୀରକୁ ମାରି ମାରିକିରି ଗିଲାସେ ଅଧ ଗିଲାସେ ରହିବ ତାକୁ ପିଇବ, ନାଇଁ ସେ କଥା ମୁଁ ଉପବାସ କରିଥିଲି, ପାଞ୍ଚ ଲିଟର କ୍ଷୀରକୁ କୁଆ କରିକି ପିଇବା ପାଇଁ ଲେଖା ହେଇନି। ଆପଣ କ୍ଷୀର ଗ୍ରହଣ କରିବେ ତା ଦେହରେ ଜଳ ମିଶେଇକିରି ପତଳା କ୍ଷୀର ପାନ କରିବା ପାଇଁ ନିର୍ଦ୍ଦେଶ ଅଛି, ଆପଣ କୁଆ କରିକି ମାଖନ କରି ପିଇବେ ଏଟା କୁଆ ହେଇନି। ପ୍ରତ୍ୟେକ ଦିନ ଯୋଉ ସମୟରେ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର ଥାଏ ସେ ସମୟରେ ଆପଣ ଅଧିକ ଗୁରୁ ଖାଦ୍ୟ ଗ୍ରହଣ କଲେ ବି ତାହା ହଜମ ହେଇଯାଏ, କିନ୍ତୁ ରାତ୍ର ସମୟରେ ଆମେ ମିତ ଆହାର ସ୍ୱଳ୍ପ ଆହାର କରୁ, ଏହି ପ୍ରକ୍ରିୟା ଆମର ପ୍ରତ୍ୟେକ ଦିନ ରହିବା ଦରକାର, କୌଣସି ବ୍ରତ ଉପବାସ ନାହିଁ। ଚରକ ଚରକ ଲେଖିଛନ୍ତି, ଚରକ ତ ହେଉଛନ୍ତି ଆମର ଚିକିତ୍ସା ଶାସ୍ତ୍ରର ମୁଖ୍ୟ ପ୍ରବର୍ତ୍ତକ, ଆମର ଚରକ ଲେଖିଛନ୍ତି ଆମ ପେଟଟାକୁ ଚାରି ଭାଗରେ ବିଭକ୍ତ କରାଗଲା, ଯଦି ଆପଣଙ୍କୁ ଛଅଟା ରୁଟିର ଭୋକ ହେଉଛି ଆପଣ ତିନିଟା ରୁଟି ଖାଇବେ, ଆଚ୍ଛା, ଏବଂ ଦୁଇ ଭାଗ ଖାଦ୍ୟରେ ପୂର୍ଣ୍ଣ ହେବ ପେଟ, ଗୋଟିଏ ଭାଗ ଜଳ ରହିବ ଆଉ ଗୋଟିଏ ଭାଗ ଖାଲି ରହିବ, ସେ ହେଲା ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟା। ସକାଳ ବେଳା ଖାଦ୍ୟ ନିଜ ପାଇଁ, ଦିହି ପହର ଯେତେବେଳେ ଆମର ମିଲ୍ ଆୱାରଟା ଆମେ ଖାଉଛେ ମଧ୍ୟାହ୍ନ ଭୋଜନ, ସେଇଟା ସେଇ ଭୋଜନଟା ଆମ ପାଇଁ, ଲଘୁ ଭୋଜନ କାହା ପାଇଁ ନୁହେଁ, ଦିହି ପରେ ଯେଉଁ ମିଲ୍ଟା ଖାଉଛେ ସେଟା ଆମ ପାଇଁ, ରାତ୍ରି ଭୋଜନଟା ଶତ୍ରୁକୁ ଦେଇଦେବ, ଶତ୍ରୁକୁ ଅର୍ଥାତ ରାତ୍ରିରେ ଭୋଜନ କରି ଦିଆ ନାଇଁ, ନାହିଁ ଶତ୍ରୁକୁ ଦେଲେ ଶତ୍ରୁ ମରିଯିବ, ତେଣୁ କେମିତି କୁହାହେଇଛି ଦେଖନ୍ତୁ, ସକାଳ ବେଳା ମିଲ୍ ହେଉଛି ନିଜର, ରାତି ମିଲ୍ ହେଉଛି ଶତ୍ରୁର, ତେଣୁ ଶତ୍ରୁକୁ ଦେବ ରାତ୍ରି ମିଲ୍ଟା, ଯେଉଁଟାକି ମ୍ୟାଡ଼ାମ କହୁଥିଲେ ରାତି ବେଳା। ଏଇ କଥାରୁ ଗୋଟେ ଭଲ କଥାଟେ ମନେ ପଡ଼ିଲା, ଆମର ମହିମା ଧର୍ମାବଲମ୍ବୀମାନଙ୍କୁ ଦେଖିବା, ସେମାନେ ସାରା ଦିନରେ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ଥରେ ମାତ୍ର ଭୋଜନ କରନ୍ତି, ତ ଯଦି ଦିନସାରା ଭିତରେ ଥରେ ମାତ୍ର ଖାଇ ଶରୀରକୁ ଯଥେଷ୍ଟ ନ୍ୟୁଟ୍ରିଏଣ୍ଟ ମିଳିପାରିଲା, ଏଠି ଉପବାସର କଥା ତ କେଉଁଠି କିଛି ରହିଲାନି। ମହିମା ଧର୍ମରେ ଅଛି ସୂର୍ଯ୍ୟର ଅସ୍ତ ହବା ପୂର୍ବରୁ ଦିନରେ ଗୋଟିଏ ଥର ଭୋଜନ କରିବେ, ପ୍ରକୃତରେ ଆମର ଦିନକରେ ଗୋଟିଏ ଥର ଭୋଜନ କରିବାର କଥା, ଗୋଟିଏ ଥର ଖାଇବାର କଥା ଆମର ନୀତି କହୁଛି। ତାହେଲେ ଆପଣ ଯୋଉ ଏତେ ବୁଝେଇଲେ ବ୍ରେକଫାଷ୍ଟ ଲଞ୍ଚ ଡିନର ଆମେ ତିଆରି କରିଛେ, ଖାଦ୍ୟ ଗ୍ରହଣ କରିବା ଗୋଟେ ନିଜର ମାନସିକତା, ଖାଦ୍ୟ ଗ୍ରହଣ କରିବା ଗୋଟେ ନିଜର ମାନସିକତା, ଆପଣ ଯେତେ ଖାଇପାରିବେ ଯେତେ ଖାଇପାରିବେ ଆପଣ ଇଏ କରିକିରି ଆପଣ ସେଇଟା ଗୋଟେ ଇଚ୍ଛା, କିନ୍ତୁ ଆପଣ ବି ଦିନ ତମାମ ଗୋଟିଏ ଥର ଖାଦ୍ୟ ହେଲେ ବି ସୁନ୍ଦର ସୁସ୍ଥ ଜୀବନ ଯାପନ କରିପାରିବେ। ଯେଉଁ ଉଦାହରଣ ଦେଲେ ମହିମା ଧର୍ମାବଲମ୍ବୀମାନଙ୍କର କଥା, ମୁଁ ସବୁଆଡ଼େ ଦେଖିଛି ମହିମା ଧର୍ମାବଲମ୍ବୀ, ଯେଉଁଠି ମୁଁ ଦେଖିଛି କେହି ଦୁର୍ବଳିଆ ନାହାନ୍ତି, ସମସ୍ତେ ସ୍ୱାସ୍ଥ୍ୟବାନ ଏବଂ ସମସ୍ତେ ସୁସ୍ଥ ସବଳ ଏବଂ ନିରୋଗ, ଏଇଠି ମୁଁ ସବୁଠି ଦେଖିଛି, ଏଇଟା ଗୋଟେ ବଢ଼ିଆ ଉଦାହରଣ ହେଲା। କେବଳ ସେତିକି ନୁହେଁ, ଗୋଟିଏ ମିଲ୍ ବି ଆବଶ୍ୟକ ନାହିଁ, ଆମ ଶାସ୍ତ୍ର ମଧ୍ୟ କହୁଛନ୍ତି ସାଧୁ ବାବା ମାନେ 25 ଗ୍ରାମ ଖାଦ୍ୟ ବି ଖାଇଲେ ସେମାନେ ସୁସ୍ଥ ରହିପାରିବେ। ଠିକ୍ ଅଛି, ବିଷୟବସ୍ତୁ ଆପଣଙ୍କ ଉପାସଟା ରହିଲା କୋଉଠି, ଆପଣ ସଂକ୍ଷିପ୍ତରେ ସମାଧାନ କରିବାକୁ ଚେଷ୍ଟା କରିବା, ଆପଣ ଉପବାସ ରହିଲା କୋଉଠି, ଆପଣ ଉପସଂଗରେ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ ଦେଖନ୍ତୁ, ମୁଁ କହିବି କି ଉପବାସ ରହିବା ଦରକାର, କାରଣ ଯେମିତି କୁହନ୍ତି ଶରୀରକୁ ଗୋଟେ ଗୋଟେ ଦିନ ରେଷ୍ଟ ଦେଲେ, ଆମେ ଗୋଟେ ବିଶ୍ରାମ ଦେଲେ ଯେଉଁଟାକି ଆମର ସବୁ ଶରୀର ପୁଣି ଥରେ ରେଡ଼ି ହେବ ଆଉ ସବୁ ନେକ୍ସଟ ଦିନ ପାଇଁ କି କ'ଣ କରିବା ପାଇଁ କି ଯେ ଆମେ ସୁସ୍ଥ ରହିବୁ, ମଝିରେ ମଝିରେ ଏଇଟା କରଣୀୟ, ଏଇଟା ମଧ୍ୟ ସାଇଣ୍ଟିଫିକାଲି ପ୍ରୁଫ୍ଡ ଅଛି, ମଝିରେ ମଝିରେ ଉପବାସ କରିବା ଦରକାର। ଉପବାସ ହେଲା ଆଧ୍ୟାତ୍ମିକ ଏବଂ ପରମାର୍ଥ ଜୀବନ ପାଇଁ ଅପରିହାର୍ଯ୍ୟ, ଉପବାସ ଦିନ ଏକଦମ୍ କିଛି ନ ଖାଇକିରି ରହିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ନାହିଁ। ଆମେ ଉପବାସ ଦିନ ଦୈନନ୍ଦିନ ଯେଉଁ ଖାଦ୍ୟ ଖାଉଛେ ତାର ପରିବର୍ତ୍ତନ କରି କିଛି ଅଳ୍ପ ଏବଂ ଲଘୁ ଆହାର ଭୋଜନ କରିବା। ଠିକ୍ ଅଛି, କ'ଣ କହିବେ, ଉପବାସ ଆଦୌ କରଣୀୟ ନୁହେଁ? ଆମ ଶାରୀରିକ ସୁସ୍ଥତା ପାଇଁ ପ୍ରତ୍ୟେକ ଦିନ ଆମ ଶରୀର ଖାଦ୍ୟ ଖୋଜେ, କାରଣ ଆମେ ସିନା ଉପବାସରେ ରହିଯାଉ, ଶାରୀରିକ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲେ, ଆମର ଅନ୍ତର୍ନିହିତ ଶକ୍ତି ଯେଉଁଟା ଅଛି ସେ ସେଇଭଳି ଭାବରେ ଚାଲିଥାଏ, ତାହାର ଗତି ବନ୍ଦ ହୁଏନି, ଆମର ଗତି ସିନା ପରିବର୍ତ୍ତିତ ହୁଏ କିନ୍ତୁ ଆମ ଶାରୀରିକ ପ୍ରକ୍ରିୟା ପରିବର୍ତ୍ତିତ ହୁଏ ନାହିଁ। ପ୍ରତ୍ୟେକ ଦିନ ମିତ ଆହାର
ଏବଂ ହିତ ଆହାର ଆମ ଶରୀର ପାଇଁ ସୁସ୍ଥ କର। ଠିକ ଅଛି, ବଡ଼ ସୁନ୍ଦର ଆଲୋଚନା ତ ଆମେ ଶୁଣିଲେ। ବହୁତ ଲୋକ ଆମ ଏଇ କାର୍ଯ୍ୟକ୍ରମ ଦେଖିକି ଆମକୁ ଚିଠିପତ୍ର ଲେଖୁଛନ୍ତି, ତେଣୁ ଆମେ ଟିକିଏ ଚିଠିପତ୍ର ଦେଖିନେବା। ରାହାମା ଜଗତସିଂହପୁର, ସାଗର ଚନ୍ଦ୍ର ଦାସ, ସନ୍ ଅଫ୍ ଶରତ ଚନ୍ଦ୍ର ଦାସ, ସିଏ ସୁନ୍ଦର ପତ୍ର ଲେଖିଛନ୍ତି, ଯେଉଁଥିରେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ସୁନ୍ଦର ଭାବନା ସେ ପ୍ରକାଶ କରିଛନ୍ତି। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ବିଶାଳ ଚିଠି ତେଣୁ ସବୁ ପଢ଼ି ହେଉନି, ତଥାପି ଆପଣଙ୍କର ଭଲ ପାଇବା ପାଇଁ ଧନ୍ୟବାଦ ଦେଉଛୁ, ଏମିତି ଆମକୁ ଚିଠି ଲେଖୁଥାନ୍ତୁ। ରଘୁନାଥ ଶତପଥୀ, ଯିଏକି କଲ୍ୟାଣ ହାଇଟ୍ସ ଆପାର୍ଟମେଣ୍ଟ ଯୋଡ଼ାରୁ ଲେଖିଛନ୍ତି ଆମ ପାଖକୁ, ତେଣୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ରଘୁନାଥ ଶତପଥୀ, ଆପଣ ଏମିତି ଆମର କାର୍ଯ୍ୟକ୍ରମ ଦେଖି ଆମକୁ ପତ୍ରାଳାପ ଦ୍ୱାରା ନିଜର ଭାବନା ଜଣାନ୍ତୁ। ଆପଣମାନେ ଆହୁରି ଅଧିକ ଚିଠି ଲେଖନ୍ତୁ, ଅଧିକ ଭାବନା ଜଣାନ୍ତୁ, ଏଇ ଆଶା ସହ ଆସନ୍ତୁ ମିଳିମିଶିକରି ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଆଜିର ଉପସଂହାରରେ ଏତିକି କହିବି, ଆମ ଭାରତବର୍ଷରେ ଦରିଦ୍ର ସୀମାରେଖା ନିର୍ଦ୍ଧାରଣ ହୋଇଛି, ତା'ର ବହୁତ ତଳେ ବହୁତ ଲୋକ ବାସ କରନ୍ତି, ତାଙ୍କ ପାଇଁ ଉପବାସର ଅର୍ଥ ହିଁ କିଛି ନାହିଁ। ଯେଉଁମାନେ ଖାଇଲା ପିଇଲା ଘରର ଲୋକ ଅଛନ୍ତି, ଖାଇ ପିଇକିରି ଭଲରେ ବଞ୍ଚୁଛନ୍ତି, ସେମାନେ ତାଙ୍କର ଶାରୀରିକ ଯନ୍ତ୍ର କଳକବଜାକୁ ନିୟନ୍ତ୍ରିତ କରିବା ପାଇଁ ଉପବାସ କରିବା ଉଚିତ। ପୁଣି ଯେପରି ଆପଣ ଶୁଣିଲେ, ଉପାସନାରେ ଉପବାସର ଗୁରୁତ୍ୱ ରହିଛି, ଏବଂ ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଉପବାସ କରି, ସମ୍ପୂର୍ଣ୍ଣ ଖାଲି ପେଟ ନୁହେଁ, ଜଳ ଆହାର, ଫଳ ଆହାର, ଲଘୁ ଆହାର କରି ଆପଣ ଉପବାସ କରି ସେ ଦିଗରେ ମଧ୍ୟ ଅଗ୍ରଗାମୀ ହୋଇପାରିବେ। ରହୁଛି, ଦେଖା ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।